ବଣ୍ଡା ଫରେ ଜୁଆଙ୍ଗ ସତେ ଯେମିତି ଏହି ବିରଳ ଜନଜାତିଙ୍କୁ ପଡ଼ିଛି ଶନି ଦଶା। ଏମାନଙ୍କ ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବିକାଶ ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଫେଲ୍, ଆଉ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ବି ଫେଲ୍। ବଣ୍ଡା ଘାଟି ପରେ ଏବେ ଚର୍ଚ୍ଚାରେ କେନ୍ଦୁଝର। ଖଣି ଖାଦାନ ପ୍ରାଚୁର୍ଯ୍ୟ ଭିତରେ କେମିତି ଜୁଆଙ୍ଗମାନେ ଶୋଷଣ ହେଉଛନ୍ତି ନଜର ପକାନ୍ତୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା କୋଡ଼ିପସା ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଘେରା ଘୁଙ୍ଗି ଗ୍ରାମ, ଯେଉଁଠି ବସବାସ କରି ରହିଛନ୍ତି କେବଳ ଜୁଆଙ୍ଗ ଜନଜାତିର ଲୋକ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଅସରାଏ ବର୍ଷା ହେଲେ କଥା ସରିଲା। ଛୋଟ ଛୁଆଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏଠାରେ ଲୋକେ ଝାଟିମାଟି ଝୁମ୍ପୁଡ଼ିରେ ରହୁଥିଲେ ମଧ୍ୟ ଆବାସ ଯୋଜନା ପହଞ୍ଚି ନାହିଁ ଏମାନଙ୍କ ପାଖରେ। ଅଧିକାଂଶ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ତଥା ବିଧବା ଭତ୍ତା ମଧ୍ୟ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସୁବିଧା ପାଉନାହିଁ ଆମେ, ଭତ୍ତା ବି ନାହିଁ, କିଛି ମିଳୁନାହିଁ ଆମର। ଏ ଘରଟା କେମିତି କ'ଣ କରୁଛ? ନିଜର କରୁଛୁ, ମାଟି ଗାର କରିଛୁ ଆମେ, ରାସ୍ତା ବି ନାହିଁ। ପାଣି କେମିତି ପିଉଛ? ସେ ନାଳେ ପାଣି ଦେହ ଖରାପ ହେଉନି, ଖରାପ ହେଲେ ସୁଧାରୁ। ଆମେ ତ ସରକାର ରାସ୍ତା ବି ଦେଲା ନାହିଁ, କିଛି ବି ଦେଲା ନାହିଁ, କିସ କରମୁ? ତାହେଲେ ସେ ନାଳ ପାଣି ଖାଉଛୁ, କିସ ଖାଇମୁ? ଜରଣ ପାଣି କ'ଣ ସୁବିଧା ଆଜ୍ଞା? ଆମର ଏଇ ଚାଷବାସ ତ କଲେ ବି ହାତୀ ଖାଇଲା ସବୁ। ଆଚ୍ଛା, ଏଇ ପାହାଡ଼ ଆଡ଼େ ମଇଁଷି ଆସିଲେ ସବୁ ମଇଁଷି ବି ଖାଇଲା, ଧାନ ଯା ଅଛି ମକା କୋଡ଼ି ଯାଉଛି ଖାଇଲେ, ହାତୀ ସବୁଦିନ ଆସିଲେ ଖାଇଲେ, ଆମର କ'ଣ ସୁବିଧା ହେଉଛି? ଘର ନାହିଁ, କବାଟ ନାହିଁ, କିଛି ନାହିଁ, ପଇସା ଉଠାଇଲା ସବୁ ଖାଇଲେ ପଇସା। କିଏ ଖାଇଲା? ଯିଏ ଧରିଥିଲା ଘର ସେମାନେ ଖାଇଲେ। ହଁ, ମୋ ଶ୍ୱଶୁର ଏକ୍ସପାଟ କଲେ, ଯଦି ଶ୍ୱଶୁର ଏକ୍ସପାଟ କଲେ ମୁଁ ବାରମ୍ବାର ଇଏ ମୁଁ ଟ୍ରିଟମେଣ୍ଟ ସବୁ କରିଛି, ତାପରେ ବି ମୁଁ ଆଶା ଦିଦି ଖବର ଦେଇଛି, ଦେଇ ସାରିଲା ପରେ ସେ ଆଶା ଦିଦି ଆସିଲେନି କି ହେଲ୍ଥ ୱାର୍କ ଆସିଲେନି, ଯାହାଫଳରେ କି ମୋ ଶ୍ୱଶୁର ଏକ୍ସପାଟ କଲେ। ଆଶା ଦିଦି ଟିକେ ଆସୁନାହାନ୍ତି? ନା, ଜମା ଆସିଲାନି, ବାରମ୍ବାର କହିବା ସୁଧୁ ସେ ଆସିଲାନି। ଆଉ ଏ ଦୃଶ୍ୟ ଦେଖନ୍ତୁ, କେମିତି ଏହି ବିରଳ ଜୁଆଙ୍ଗ ଜନଜାତିର ଲୋକମାନେ କେଉଁଠାରୁ ପାଣି ପିଉଛନ୍ତି। ଏ ଦୃଶ୍ୟ ବୟାନ କରିଦେଉଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମିଛକୁ। କାଗଜ କଲମରେ ବିଜ୍ଞାପନ ଦେଇ ରାଜ୍ୟ ସରକାର ଯେଉଁ ପ୍ରଚାର କରୁଛନ୍ତି ତାହା ଯେ ତୁଚ୍ଛା ବାହାସ୍ଫୋଟ, ତାହା ପ୍ରମାଣ କରିଦେଉଛି ଏହି ଦୃଶ୍ୟ। ବିକାଶର ବାସ୍ତବ ଚିତ୍ର ଆମେ ଦେଖିଲେ ଏହି ଘୁଙ୍ଗି ଗ୍ରାମରେ ନା ଅଛି ତିନିଓଳି ଖାଇବା ପାଇଁ ଏମାନଙ୍କ ପାଇଁ, ନା ଅଛି କୌଣସି ମୌଳିକ ସୁବିଧା, ନା ପାନୀୟ ଜଳର ସୁବିଧା, ନାଳରୁ ପାଣି ପିଇ ଦେହ ଖରାପରେ ପଡ଼ୁଛନ୍ତି ଏମାନେ। ଭଗବାନଙ୍କ ଭରସାରେ ହଜାର ହଜାର ଜୁଆଙ୍ଗ ପରିବାର, ଆଉ ଏମାନଙ୍କ ଅର୍ଥ ଆସୁଥିବା ଟଙ୍କା ହେଉଛି ହରିଲୁଟ, ହେଲେ ଫାଇଲ୍ ଚାଷ କରି ସବୁକିଛି ଓକେ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ରାଜ୍ୟରେ ଏପରି ସ୍ଥିତିରେ କ'ଣ କରୁଛନ୍ତି ଆଦିବାସୀ କଲ୍ୟାଣ ବିଭାଗ, ଆଉ କ'ଣ କରୁଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସରକାର? ରାସ୍ତା ନାହିଁ ଆଜ୍ଞା, ଆମ୍ବୁଲାନ୍ସ ଆସିପାରିବନି, ତାଙ୍କ ମନ ଇଚ୍ଛାରେ କେତେବେଳେ ଟାଇମ୍ ପାଇଲେ ଆସୁଛନ୍ତି, ନହେଲେ ଆସିବେ ନାହିଁ, ଫୋନ୍ କଲେ ସେମାନେ ମୋବାଇଲ୍ ରିସିଭ୍ କରିବେ ନାହିଁ। ମନ ଇଚ୍ଛାରେ ଆସିବେ, ମନ ଇଚ୍ଛାରେ ଯିବେ, ତାଙ୍କର ପାଣି ସୁବିଧା ନାହିଁ ଆଜ୍ଞା। ଟିୱେଲ୍ଟା ସେଇଟା ଗୋଟେ ଅଛି, ଏଇଟା ତ ଭାଙ୍ଗି ଯାଇଛି ନା, ବର୍ଷା ଦିନ ପାଇଁ ଟିକେ ବାହାରୁଛି, ତାପରେ ତ ସେ ନାଳରୁ ଲୋକମାନେ ପିଉଛନ୍ତି ପାଣି। ଆଉ ଆସିଥିଲା ମଝିରେ ଥରେ ଆଜ୍ଞା, ତାପରେ ବନ୍ଦ ହେଇଗଲା, ତ କ'ଣ କରିବା ଆମେ, ରାସ୍ତାଟା ବି ଖରାପ ହେଇଯାଇଛି, ସେ ରାସ୍ତାଟା ପାଇଁ ଆମେ ଯେ ଚାଉଳ ପାଇଁ ଆଣିବା ପାଇଁ ବହୁତ ଅସୁବିଧା। ବିକାଶ ବାଟବଣା, ଯୋଜନା ବି ବାଟବଣା, ଅବହେଳିତ ଜୁଆଙ୍ଗ ଜନଜାତି, ଜୁଆଙ୍ଗଙ୍କ ବିକାଶ ପାଇଁ ଆସୁଥିବା ଅର୍ଥ ଖାଉଛି କିଏ? ଲୋକସେବା ଭବନରେ ବସି ଫାଇଲ୍ ଚାଷ କରୁଥିବା ସରକାରୀ ବାବୁଙ୍କ ପାଖରେ ଖବର ଅଛି ତ? ଆମେ ଯାହା ଦେଖିଲେ ଏହି ଘୁଙ୍ଗି ଗ୍ରାମର ବିକାଶକୁ ରାଜ୍ୟ ସରକାର ତଥା ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତେବେ ସରକାର କିମ୍ବା ରାଜ୍ୟ ସରକାର ଓ ପ୍ରଶାସନ ଯାହା ଦିଣ୍ଡିଓ ପିଡ଼ୁଛନ୍ତି ଯେ ଜୁଆଙ୍ଗ ଜନଜାତିଙ୍କର ବିକାଶ କରୁଛନ୍ତି ବୋଲି, ତାହା କେଉଁଟା କେଉଁଠି ବାଟବାରଣ ହେଉଛି ବୋଲି ଅନୁଭବ କରାହେଉଛି। କେନ୍ଦୁଝରରେ ରହୁଛନ୍ତି ସର୍ବପୁରାତନ ଜନଜାତି ଜୁଆଙ୍ଗ ଜନଜାତି। ବିକାଶ ପାଇଁ 1979 ମସିହାରେ
जुआंग डेवलपमेंट एजेंसी गठन होगा पर शह शह कोटी टंका खर्च करा जाएगी किंतु आज भी सेमाने अवहेलित। केन्द्र जोरू मास्टर सरिनम का रिपोर्ट अर्गस न्यूज।